ନମସ୍କାର। ଆଉ ବର୍ତ୍ତମାନ ଚାଲ, ଆମେ ଡ୍ୟୁଟି ବାହାରିଲୁ। ଆଉ ଦେଖିବା ଆଜି ଦିନଟି କେମିତି କାଟୁଛି। କ'ଣ ପାଇଁ ନା ବର୍ତ୍ତମାନ ତ କମ୍ ଖରା ଅଛି, ଆଉ ଆଗକୁ କେତେ ଗରମ ଦେଉଛି ଦେଖିବା। ଆଉ ବର୍ତ୍ତମାନ ତ ଆମେ ଡ୍ୟୁଟିରୁ ବାହାରିଲୁଣି। ନିଶ୍ଚୟ ଆମେ ଫେର୍ ଗସ୍ତସ୍ଥଳୀ ପହଞ୍ଚିଲା ପରେ ପୁଣି ଆମେ ଆପଣଙ୍କ ପାଖରେ ମତାମତ ରଖିବୁ, କେମିତିଆ ଆଜିକା ଦିନଟି କଟିବ। ଆଉ ଡ୍ରାଇଭର ଜୀବନ ତ ଆପଣମାନେ ଜାଣିଥିବେ କେମିତିଆ କଟେ। ସେଥିପାଇଁ ଚାଲନ୍ତୁ, ପୁଣି ଆଗାମୀ ପିରିୟଡ଼ରେ ଆମେ ପହଞ୍ଚିଲା ପରେ କେମିତିଆ କ'ଣ ଜୀବନଟି ଆମର ଆଜି ଦିନଟା କାଟୁଛି, ଆମେ ପୁଣି ଭିଡ଼ିଓରେ ମତାମତ ରଖିବୁ, ଅବଗତ କରାଇବୁ। ସଦାବେଳେ ଆପଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଖରା ବହୁତ ହେଉଛି, ତ ଆପଣମାନେ ଗୋଟେ ଯେଉଁଠି ବି ଗାଡ଼ି ରଖୁଛନ୍ତି, ଛାଇରେ ଗାଡ଼ି ରଖନ୍ତୁ। ଗାଡ଼ି ରଖିକି ଆପଣମାନେ ରେଷ୍ଟ କରନ୍ତୁ, ଗଛ ମୂଳ ଦେଖି ରଖନ୍ତୁ। ତା ସାଙ୍ଗରେ ପାଣି ରଖନ୍ତୁ। ପାଣି ଯଦି ଗରମ ହେଇଯାଉଛି, ତାକୁ ଉଦା କପଡ଼ା କରିକି ଘୋଡ଼େଇକି ତାକୁ ଥଣ୍ଡା କରି ରଖନ୍ତୁ, ଥଣ୍ଡା କରି ରଖନ୍ତୁ। ଖରାରେ ଇଆଡ଼େ ସିଆଡ଼େ ବୁଲନ୍ତୁ ନାହିଁ। ବର୍ତ୍ତମାନ ଅଂଶୁଘାତର ବହୁତ ଇଏ ହେଲାଣି। ସେଥିପାଇଁ ଅନୁରୋଧ କରିବା, ଯେଉଁ ଜାଗାରେ ଗଛ ଅଛି, ସେ ଜାଗାରେ ଗାଡ଼ି ରଖିକି ଆପଣମାନେ ରେଷ୍ଟ କରନ୍ତୁ। ଆଉ ବଡ଼ ଗାଡ଼ିକୁ ଅନୁରୋଧ କରିବି, ଯେଉଁ ଟ୍ରକ୍ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଟିକେ ଆପଣମାନେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ଆଉ ଜାଣି ଯେ ବଡ଼ ଗାଡ଼ିରେ ବେଶୀ ଗରମ ହେଉଥିବ, ସେଥିପାଇଁ ଆପଣମାନେ ବି ଟିକେ ରେଷ୍ଟ କରନ୍ତୁ। ଠିକ୍ 11ଟାରୁ 3ଟା ପର୍ଯ୍ୟନ୍ତ ଆପଣମାନେ ଟିକେ ଗାଡ଼ି ଠିଆ କରିକି ରେଷ୍ଟ କରନ୍ତୁ ଭାଇ। ଜୀବନ ନିଜର, ଆମର ଆମ ଜୀବନଟି ହେଲା ଆମ ପରିବାରଙ୍କର ଜୀବନଟି। ଆମ ଆଜି ରହିଲେ ଆମେ କାଲି ଖଟି ପାରିବୁ। ତ ସେଥିପାଇଁ ଆମକୁ ନିଜକୁ ନିଜ ଆମେ ପ୍ରସ୍ତୁତ କରିବାର ଅଛି, ସଚେତନ ରଖିବାର ଅଛି, କେମିତିକା ଆମେ ନିଜେ ସତର୍କ ରହିବୁ ଆଉ ପରକୁ ବି ଆମେ ସତର୍କ ପାଣି ଇଏ ବୁଝେଇବୁ, ବୁଝେଇକି ତାଙ୍କ ସାଙ୍ଗରେ ନେଇକି ଆଗକୁ ଯିବୁ। ସେଇଟା ଆମ ମୂଳ ଲକ୍ଷ୍ୟ। ଠିକ୍ ଅଛି ଭାଇ, ତ ଲେଟ୍ ଲେଟ୍ ବି ବହୁତ ହେଲାଣି। ଆମେ ଡ୍ୟୁଟି ଯିବୁ, ସେଠି ସମସ୍ତେ ରେଡ଼ି ହେଇଥିବେ। ଆଉ ପୁଣି ପହଞ୍ଚିଲା ପରେ କେଉଁ ଜାଗାକୁ ଯିବୁ, ସେଠି ଫେର ମତାମତ ରଖିବୁ। ଆପଣମାନେ ସେତେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜ ଗସ୍ତକୁ ଯାଆନ୍ତୁ। ପୁଣି ଆଉ ପୁଣି ଦେଖା ହେବ, ପୁଣି ମତାମତ ରଖାଯିବ। ଏତିକି କହି ରହୁଛୁ। ନମସ୍କାର।